નમસ્કાર બંધુગણ, જય માસોલી, જય હિન્દ. હું ડોક્ટર રામચંદની પદ્મપુર વિધાનસભા ક્ષેત્રરૂ પદ્મપુર જણે સચેતન નાગરિક. આજે પદ્મપુરરે ઉપનિર્વાચન હોવાકે જવું છે, ઉપનિર્વાચન ચાલી છે પ્રક્રિયા. મુઇ સ્પેશિયલ લીવ નેકરી પદ્મપુર આસીછે ભોટ દેવાર લાગે. સચેતન નાગરિક હિસાબે નિરપેક્ષ બિના ડરરે ભોટ દેવાર અછે. આમકુ એન્તા પ્રતિનિધિ બાછવાર અછે જેન પ્રતિનિધિ આમર અંચળર ઉન્નતિ લાગી સહાયક હેવા. શિક્ષા, સ્વાસ્થ્ય, પરિમળ, રાસ્તાઘાટ જે આમર વિકાસ કરવા. તો ડેફિનેટલી આજે બડ઼ પર્વ, ગણતંત્ર બડ઼ પર્વ હોઉચે નિર્વાચન. નિર્વાચનકે નિર્વાચનરૂ દૂર હેવાર કથા. ગોટે ચિકિત્સક મોર સમય બહાર કરી મુઇ બી આસીછે. મુઇ આશા કરુ આપણમાને બી ઘરુ બહાર કરી બેસીકરૂ બેસી માત્રારે આપણ નિર્વાચનરે ભાગ નેબે આ ગોટે ઉત્તમ પ્રતિનિધિકે બાછવે. દુઃખર કથા, દુઃખર કથા, નિર્વાચન જેતે ખર્ચ હોઈચે સમસ્તે જાણીછન. સે ખર્ચટા જદી ચિકિત્સા ક્ષેત્રે ખર્ચ હોઈતા, હોસ્પિટાલ લાગી ખર્ચ હોઈતા, રાસ્તાઘાટ લાગી ખર્ચ હોઈતા, છુઆમાંકર એજ્યુકેશન લાગી ખર્ચ હોઈતા, બેલે સેટા બહુત ખુશીર કથા હોઈતા. કિંતુ દુર્ભાગ્યર કથા, એ સબુ તો હેઇ પારે. કિંતુ તથાપિ જેહેતુ આમકુ ભોટ દેવાર ગોટે અધિકાર દેઇછે, આમર મૌલિક અધિકાર સે સમાન એટરા, તો આમે ગોટે એન્તા પ્રતિનિધિ બાછમા જેન પ્રતિનિધિ કી પ્રતિનિધિ આમર સુખ દુઃખરે સાથી હેવા, સ્વાસ્થ્ય ક્ષેત્રે ઉન્નતિ કરવા, શિક્ષા ક્ષેત્રે ઉન્નતિ કરવા, રાસ્તાઘાટર ઉન્નતિ કરવા, સેટા હોઉચે આમર પ્રથમ કર્તવ્ય. આમે વિકાઉ નિશે પદ્મપુર જનતા, વિકાઉ નુહે પદ્મપુર જનતા. સચેતન હે પદ્મપુર જનતા, જાણીછન જે કાહાકે ભોટ દેવાર છે, કેન વ્યક્તિ ભોટ નેલે લોકંકર મને આમર દેશર જાતિર આમર પદ્મપુર ઉન્નતિ હેવા. તો સેથિલાગી મેં આશા કરુછે સમસ્તે આપણ નિર્વિવાદરે કોણસી લોકંકર મને પ્રવચન ને આસીકરી નિજર ભોટ સાબ્યસ્ત કરું, અધિક માત્રા સાબ્યસ્ત કરું, આઉ ગોટે ભલ પ્રતિનિધિકે આમે નિર્વાચિત કરમા. કારણ ભોટટા હિ ગોટે માત્ર જિનિષટા જેનટાકે આમકુ ગણતંત્રરે જેતેબેલે નિર્વાચન હેસી સમસ્તે આમ પાકે ભોટ ભિક્ષા કરી આસન. કિંતુ નિર્વાચન સરલા પરે આમકુ લાત મારસન. ଏଇଟା ହେଉଛି ନୈତିକ, ଏଇଟା ପ୍ରକୃତିର ବାସ୍ତବିକ ଚିତ୍ର, କଡ଼ୱା ସଚ୍ ଭୋଟ ନେଲା ବେଳେ ସମସ୍ତେ ଆସିଛନ୍, ଯେନ୍ମାନେ କେବେ ଆମର ଘର କିଣି ଆସୁଥିଲେ ଦେଖିବେ ସମସ୍ତେ ପହଞ୍ଚି ଯାଇସନ୍. କିନ୍ତୁ ଭୋଟ ସରିଲା ପରେ ସେ ଜିନିଷ ନାଇଁ ହୁଏ. ଭୋଟ ସରିଲା ପରେ ଭୋଟରମାନଙ୍କୁ ଗୋଟେ ମାନେ ବିକାଉ ବୋଲି ବନାଯାଏସି, ଭୋଟରମାନଙ୍କୁ ଗୋଟେ ଖରାପ ଦୃଷ୍ଟି ଦେଖାଯାଏସି. ଭୋଟରମାନେ ଯେ ସତେ ଯେନ୍ତା ତାଙ୍କର କିଛି ଅଧିକାର ନାଇଁ ନବେଲେ ଲାଗ୍ସି. ତ ସେଥିଲାଗି ବଡ଼ ନିର୍ବାଚନ ହେଉଛି ଆମର ବଡ଼ ଗୋଟେ ପର୍ବଟେ, ଯେନ୍ଟାକି ବଡ଼ ଅଧିକାରଟେ. ସେ ଅଧିକାର ଆମକୁ ଭାରତ ସରକାର ଦେଇଛି, ଆମକୁ କେନ୍ଦ୍ର ସରକାର ଦେଇଛି, ଆମକୁ ରାଜ୍ୟ ସରକାର ଦେଇଛନ୍, ଆମକୁ ସେ ପ୍ରତିନିଧିଟା ଭୋଟର ଅଧିକାରଟା ସମ୍ବିଧାନ ଦେଇଛି. ସମ୍ବିଧାନ ଦେଇଛେ, ସେ ସମ୍ବିଧାନର ପ୍ରୟୋଗ କରିକି, ସମ୍ବିଧାନର ସେ ଅଧିକାରକେ ପ୍ରୟୋଗ କରିକି ଗୋଟେ ଉପଯୁକ୍ତ ପ୍ରାର୍ଥୀ ବାଛମା, ଆଉ ଆମର ପଦ୍ମପୁର ବିକାଶରେ ସହାୟକ ହେବ. ପଦ୍ମପୁର ହେଉଛି ମୋର ଜନ୍ମ ମାଟି, ବୁଢ଼ାସମ୍ପରିଆ ଲୋକେ. ବୁଢ଼ାସମ୍ପର ମାଟି ପ୍ରତି ମୋର ସବୁବେଳେ ଦରଦ ରହିଛି, କାରଣ ସେଥିଲାଗି ବୁଢ଼ାସମ୍ପର ମାଟି ଲାଗି ମୁଁ ଚିକିତ୍ସକ. ବୁଢ଼ାସମ୍ପର ମାଟିର ଯେନ୍ କଷ୍ଟ ଦୁଃଖ ମୁଁ ଦେଖିଛେ, ତେଣୁ ଅଞ୍ଚଳର ଶିକ୍ଷା ସ୍ୱାସ୍ଥ୍ୟ କ୍ଷେତ୍ରରେ ବହୁତ ବର୍ଷ ପୂର୍ବରୁ ମୁଁ ବାପା ଯେତେବେଳେ ଆସିଥିଲି ସେ ସମୟରୁ ଦେଖିକି ଆସିଛୁ. ସେଥିଲାଗି ମୁଁ 1 ଟଙ୍କା କ୍ଲିନିକ୍ ସ୍ଥାପିତ କରିଥିଲି. ତ ସେଥିଲାଗି ମୁଁ ଅଧିକା ନିଶ୍ଚୟ ସାବ୍ୟସ୍ତ କର୍ମି. ଆମେ ସବୁ ଦଳର ପ୍ରାର୍ଥୀମାନଙ୍କୁ ରେସ୍ପେକ୍ଟ ଦେସୁଁ, ସମ୍ମାନ ଜଣାସୁଁ, ସବୁ ପାର୍ଟିକେ ସମ୍ମାନ ଜଣାସୁଁ. ଆଉ କିନ୍ତୁ ଆମକୁ ଯାହାକେ ଇଚ୍ଛା ଲାଗ୍ବା ତାହାକେ ଭୋଟ୍ ଦେମା, ଯାହା ଯାହା ପ୍ରତି ଆମର ବିଶ୍ୱାସ ରହିବା ତାହାକେ ଆମେ ଭୋଟ୍ ଦେମା. ସେଥିରେ କାହାରି ମାନେ ଅଧିକାର ନାଇଁନ କି ବାଧ୍ୟ ନାଇଁ କରିପାରନ୍, କିନ୍ତୁ ଆମେ ଆମର ଅଧିକାରଟା ନିଶ୍ଚୟ ସାବ୍ୟସ୍ତ କର୍ମା. ଆଉ ଗୋଟେ ଏଇ ଅଧିକାର ବଳରେ ଆମେ ଗୋଟେ ଉନ୍ନତ ଭଲ ପ୍ରତିନିଧିକେ ବାଛମା, ଏଇଟା ମୋର ବିଶ୍ୱାସ ହେ. ପଦ୍ମପୁର ଜନତା ହେଉଛି ବହୁତ ସଚେତନ ନାଗରିକ, ପଦ୍ମପୁର ଜନମା ହେଉଛି ସ୍ୱାଭିମାଟି. ଏ ମାଟିଟା ସ୍ୱାଭିମାନୀ ମାଟି ସବୁବେଳେ କହି ଆସିଛେ. ଏ ମାଟି ପ୍ରତି ସମସ୍ତଙ୍କ ଦରଦ, ସମସ୍ତେ ଆଶା କରୁଛେ ଯେ ବି ପ୍ରତିନିଧି ହେଉ, ଯେନ୍ ଦଳର ପ୍ରତିନିଧି ହେବା, ସେ ମାଟିର ଉନ୍ନତି କାମନା କରିବା, ଉନ୍ନତି ଲାଗି ଚେଷ୍ଟା କରିବା. ଆଉ ସେ ଆମରି ଲୋକ ହେଇକିରି ଆସିବା, ହାର ଜିତ ଲାଗି ରହିବା, କିନ୍ତୁ ବିଜୟ ହେଉ କି ହାର ହେଉ ସବୁ ପ୍ରତିନିଧି ଯଦି ମିଶିକରି ଆମର ପଦ୍ମପୁର ଲାଗି ଲାଗ୍ବେ, ପଦ୍ମପୁର ନିଶ୍ଚୟ ଗୋଟେ ଗୋଟେ ଏକ୍ଜାମ୍ପଲ ହେବା, ଏକ୍ଜାମ୍ପଲ ସେଟ୍ କରିବା. କହିଲା ଯେ ମାଟିରୁ ବଡ଼ କି ଏନ୍ସିଆ ନୁହେଁ, ସେ ମାଟି ଆଗ ତାପରେ ପାଟିଏ. ସେଥିଲାଗି ମାଟିକେ ପହିଲା ସମ୍ମାନ ଲାଗି ସମସ୍ତେ ମିଳିମିଶି କାମ କର୍ମା. ଯେ ଜିତୁ ଯେ ହାରୁ, ହାର ଜିତ ତ ଗୋଟେ ଗଣତନ୍ତ୍ର ଗୋଟେ ମାନେ ଇଏ, କିନ୍ତୁ ଯେ ବି ଜିତୁ, ଯେ ହାରିଗଲେ ବି ସେଥିରେ ଆମେ ଦୁଃଖ କର୍ମା ନେନ,
କି ଜିତିଗଲେ ବି ସେଥିରେ ଖୁସି ହେବାର ନାଇଁନ। କାରଣ ଆମର ଲାଗି ସବୁ ପ୍ରତିନିଧି, ଯେନ୍ ପ୍ରତିନିଧିଟା ସମାଜ ଲାଗି, ଦେଶ ଲାଗି, ଆମର ବିଧାନସଭା ଲାଗି କିଛି କରିପାରବା, ସେ ପ୍ରତିନିଧି ଡେଫିନେଟଲି ବିଧାନସଭାକେ ଯିବା। କିନ୍ତୁ ଯେ ହାରିଗଲା ପ୍ରତିନିଧି ଯେ କିଛି ନାଇଁ କରେ ସେଟା ବି ନୁହେଁ, ତାର ମଧ୍ୟ ଦାୟିତ୍ୱ ରହୁଛେ। ସମସ୍ତେ ମିଶିକରି ଆମେ କାହାକେ ଅଣ୍ଡରଷ୍ଟାଣ୍ଡ କରିବାର ନାଇଁନ। ସବୁ ପ୍ରତିନିଧି ଯଦି ମିଶିଯିବେ ତାହେଲେ ଆମେ ପଦମପୁରର ଯେନ୍ ସ୍ୱପ୍ନ ଅଛେ ଜିଲ୍ଲା, ସେ ଜିଲ୍ଲା ଯେନ୍ଟା ମାନ୍ୟବର ମୁଖ୍ୟମନ୍ତ୍ରୀ ବି କହିଛନ୍ ଯେ ମାନେ ପଦମପୁର ଜିଲ୍ଲା ହେବା ଆଶା କରୁଛୁ, ସେଟା ସଫଳ ହେବାର କଥା। କାରଣ ଆମର ଜିଲ୍ଲା ଲାଗି ସବୁ ଭିତ୍ତିଭୂମି ଅଛି, ଜିଲ୍ଲା ଲାଗି ଯାହା ଯାହା ଆବଶ୍ୟକତା ଅଛି ପଦମପୁର ଗୋଟେ ସେ ଫିଟ୍ କରୁଛି, ସେ କ୍ରାଇଟେରିଆକେ ଫିଟ୍ କରୁଛି, ସେଥିରେ ପଦମପୁର ଗୋଟେ ଜିଲ୍ଲା ହେବାର କଥା। ଆଉ ପଦମପୁର ମାଟିରେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ସବୁ କ୍ଷେତ୍ରରେ ଉନ୍ନତି ହେବାର କଥା। ଆଉ ସବୁ ପାର୍ଟିର ଯେନ୍ମାନେ ବା ଯେନ୍ ନିର୍ଦ୍ଦଳୀୟ ମାନେ ବି ଅଛନ୍, ଯେନ୍ ଉମେଦ୍ୱାର, ସମସ୍ତଙ୍କୁ ମୋର ଶୁଭେଚ୍ଛା। ମୁଁ ଆଶା କରୁଛେ ଯେ ବି ଜିତୁ, ସମସ୍ତଙ୍କ ମନରେ ଯେ ମନମାଳିନ୍ୟ, ଯେନ୍ ଗୋଟେ ଖରାପ ଭାବନା ଅଛି, ସେଟା ଇଲେକ୍ସନ୍ ସରିଗଲା ପରେ ସରିଯିବା। ଆଉ ଏ ମାଟି ଲାଗି ସମସ୍ତେ ଲାଗି ପଡ଼ବେ, କାରଣ ଜିତିଲେ ଯେ ବଡ଼ ଲୋକ ହେଇଯିବ, ହାରିଲେ ଯେ ଛୋଟ ଲୋକ ହେଇଯିବ, ହେନ୍ତା ନୁହେଁ। ହାର ଜିତ ତ ଗଣତନ୍ତ୍ର ଲାଗି ରହିଛି, କିନ୍ତୁ ଆମର ମାଟା ହଉଛି, ମାଟିଟା ହଉଛି ବଡ଼। ସେଥିଲାଗି ଇଲେକ୍ସନ୍ ସରିଲା ପରେ ମୋର ପୁରାପୁରି ବିଶ୍ୱାସ ଅଛି ସବୁ କ୍ୟାଣ୍ଡିଡେଟ୍ ଏକ ହେଇକରି ମାଟିର ଉନ୍ନତି ଲାଗି ଲାଗିବେ। ଫେର ଥରେ ଯେନ୍ ଯେନ୍ ମାନେ ବି ଉଠିଛନ୍ ଇଲେକ୍ସନ୍ରେ, ତାଙ୍କୁ ଶୁଭେଚ୍ଛା ଜଣାଉଛେ। ସମସ୍ତଙ୍କର ମାନେ ଆଶା କରୁଛେ ସମସ୍ତେ ଇଲେକ୍ସନ୍ ସରିଲା ପରେ ଇ ମାଟି ଲାଗି ଯାହା ବି ହେଇଥିବା ଇଲେକ୍ସନ୍ରେ, ସେ ସବୁକେ ଭୁଲିକରି ଇ ମାଟିର ବିକାଶ ଲାଗି କାମରେ କରିବେ। ଆଶା କରୁଛେ ଆମେ ସବୁବେଳେ ଆପଣଙ୍କ ସାଙ୍ଗେ ଅଛୁ, ଯଦି ପଦମପୁର ମାଟିର ଉନ୍ନତି ଲାଗି କାମ କରିବେ। ଯେ ପଦମପୁର ମାଟିର ସିଟିଜେନ୍ ହିସାବରେ ମୁଁ ସବୁବେଳେ ଆପଣଙ୍କ ସାଙ୍ଗେ ଅଛୁ, ସମସ୍ତେ ଆମେ ସମସ୍ତେ ଆପଣଙ୍କ ସାଙ୍ଗେ ଅଛୁ। ଆପଣ ଖାଲି ପଦମପୁର ମାଟିର ବିକାଶ କରୁନ୍, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଯେନ୍ ଦାଦନ ଖଟି ଯାଉଛନ୍ ଚାଷୀମାନଙ୍କ ସମସ୍ୟା, ସବୁ ସମାଧାନ ନିଶ୍ଚୟ ହେବା। ଆଶା କରୁଛେ ଗୋଟେ ଚିକିତ୍ସକ ହିସାବରେ, ଗୋଟେ ପଦମପୁରର ଜିମେଦାର ନାଗରିକ ଉପରେ, କି ଆମେ ଆଜିର ଗଣତନ୍ତ୍ର, ଆଜିର ଯେନ୍ ଭୋଟିଂ ହେବା, ନିରପେକ୍ଷ ହେବା, ସମସ୍ତଙ୍କ ମାନେ ସମସ୍ତେ ନିଜ ନିଜର ଭୋଟର ଅଧିକାର ସାବ୍ୟସ୍ତ କରିବେ, ଅଧିକରୁ ଅଧିକ ଭୋଟ ସାବ୍ୟସ୍ତ କରିବେ। ଆଉ ଗୋଟେ ଉନ୍ନତ ପ୍ରତିନିଧିକେ, ଭଲ ପ୍ରତିନିଧିକେ ବାଛମା। ଜୟ ହିନ୍ଦ୍, ଜୟ ମା ସମଲେଇ, ଜୟ ଭାରତ, ଜୟ ବୁଢ଼ା ଶମ୍ବର।